ପରକିଆ ପ୍ରୀତିକୁ ନେଇ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ପାଞ୍ଚ ଜଣଙ୍କର ମୃତ୍ୟୁ ସହ ଚାରି ଆହତ। ସୁନ୍ଦରଗଡ଼ କରମଢ଼ିର ସାତପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ମହିଳା ଏବଂ ଚାରି ଶିଶୁଙ୍କୁ ନେଇ ଫେରାର ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜି। ଦୀପାବଳିକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡ୍ଲାଇନ୍। ସନ୍ଧ୍ୟା ସାତଟାରୁ ନଅଟା ଭିତରେ ବାଣ ଫୁଟାଇବାକୁ ଅନୁମତି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଏବଂ ଧର୍ମାନୁଷ୍ଠାନ ନିକଟରେ ବାଣ ଫୁଟାଇବାକୁ ମନା। 125 ଡେସିବିଲ୍ରୁ ଅଧିକ ମାତ୍ରାର ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ କରିବେ ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଆଜି ଅଯୋଧ୍ୟାରେ ଅଷ୍ଟମ ଦୀପୋତ୍ସବ। ଏ ବର୍ଷ 25 ଲକ୍ଷ ଦୀପାଲୋକରେ ଝଲସିବ ଶ୍ରୀରାମନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମନାଯିବ ପ୍ରଥମ ଦୀପୋତ୍ସବ। ଲେଜର ଶୋରେ ଝଲସିବ ସାରା ଅବଧପୁରୀ। ଦୀପାବଳିରେ ରାମନଗରୀ ରଚିବ ନୂଆ ଇତିହାସ। ଆମେରିକାରେ ଦୀପାବଳିର ଧୁମ୍। ଆକର୍ଷଣୀୟ ଢଙ୍ଗରେ ଶୋଭା ପାଉଛି ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର। ଦୀପାବଳି ପାଇଁ ନ୍ୟୁୟର୍କ ସହର 2 ଦିନ ପାଇଁ ସ୍କୁଲ ଛୁଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।